RPM Cartoon TV। ଗୋଟେ ସୁନ୍ଦର ଜଙ୍ଗଲରେ ବାବୁସାନ ନାମରେ ଶିଆଳଟି ବହୁତ ଗର୍ବର ସହ ଚାଲି ଚାଲି ଆସୁଥାଏ। ସେ ନିଜକୁ ଜଙ୍ଗଲର ସବୁଠାରୁ ବୁଦ୍ଧିମାନ ବୋଲି ଭାବେ। ଶିଆଳ ମନେ ମନେ ଭାବିଲା, ଏଇ ଦୁନିଆରେ ମୋ ଠାରୁ ଚତୁର କେହି ନାହାନ୍ତି। ମୁଁ ଯାହାକୁ ଚାହିଁବି ତାକୁ ବୋକା ବନେଇ ପାରିବି। ତାପରେ ଶିଆଳଟି ଏକ ପ୍ରଜାପତି ପଛରେ ଦୌଡୁ ଦୌଡୁ ହଠାତ୍ ପଥରରେ ଧକ୍କା ହୋଇ ଏକ ପୁରୁଣା ଶୁଖିଲା କୂଅ ଭିତରେ ପଡ଼ିଗଲା। କୂଅ ଭିତରେ ଅଳ୍ପ ପାଣି ଥାଏ। ଶିଆଳଟି ଉପରକୁ ଡେଇଁବାକୁ ଚେଷ୍ଟା କରୁଛି, କିନ୍ତୁ ପାରୁନାହିଁ। ସେଠାରେ ଗୋଟିଏ କାଉ ଗଛ ଉପରେ ବସି ସବୁ ଦେଖୁଥିଲା। ଆରେ ଶିଆଳ ଭାଇ, କୂଅ ଭିତରେ ସିଂହାସନ ପାଇଗଲା କି? ବାହାରକୁ କାହିଁକି ଆସୁନାହା? ବିଲୁଆ ରାଗିକି କହିଲା, କାଉ, ତୁ ଚୁପ୍ ରହ। ତୁ କଣ ଜାଣିବୁ? ଏଇଟା ସାଧାରଣ କୂଅ ନୁହେଁ। ତାପରେ କାଉ ସେଠୁ ଉଡ଼ି ଚାଲିଗଲା। କିଛି ସମୟ ପରେ ରୂପା ନାମକ ଏକ ଛେଳି ସେଠାକୁ ଆସିଲା। ସେ ବହୁତ ଶୋଷିଲା ଥିଲା। କୂଅ ଭିତରେ ଶିଆଳକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ଛେଳି କହିଲା, ଶିଆଳ ଭାଇ, ତୁମେ ଏତେ ଖରାବେଳେ କୂଅ ଭିତରେ କଣ କରୁଛ? ସେଠି କଣ ପାଣି ଅଛି? ଶିଆଳ ପ୍ଲାନ୍ କରି କହିଲା, ଆରେ ରୂପା ଭଉଣୀ, ତମେ ଜାଣିନାହଁ, ଆଜି ଆକାଶବାଣୀ ହୋଇଛି ଯେ ଜଙ୍ଗଲରେ ବହୁତ ବଡ଼ ନିଆଁ ଲାଗିବ। କେବଳ ଏହି କୂଅ ଭିତରେ ଥିବା ପଶୁମାନେ ହିଁ ବଞ୍ଚିବେ। ଆଉ ଏଠାକାର ପାଣି ଏତେ ମିଠା ଯେ ଥରେ ପିଇଲେ ଦିନସାରା ଶୋଷ ଲାଗିବନି। ସେହି ସମୟରେ ଗୋଟିଏ ଠେକୁଆ ସେଠାକୁ ଘାସ ଖାଇବାକୁ ଆସିଲା। ସେ ଶିଆଳର କଥା ଶୁଣିପାରିଲା। ଠେକୁଆ କହିଲା, ରୂପା ଭଉଣୀ, ଏ ଶିଆଳ କଥା ଶୁଣ ନାହିଁ। ସେ ବହୁତ ମିଛୁଆ। ତାକୁ ପ୍ରଥମେ ବାହାରକୁ ଆସିବାକୁ କୁହ। ବିଲୁଆ କହିଲା, ଆରେ ଠେକୁଆ ଭାଇ, ତମେ ଯଦି ଡରୁଛ ତେବେ ପଳାଅ। ମୁଁ ରୂପା ଭଉଣୀର ଭଲ ଚାହୁଁଛି। ରୂପା, ଶୀଘ୍ର ଆସ, ନହେଲେ ଡେରି ହୋଇଯିବ। ଛେଳିଟି ଶୋଷିଲା ଥିଲା ଏବଂ ବିଲୁଆର କଥାରେ ପ୍ରଭାବିତ ହୋଇଗଲା। ସେ ଠେକୁଆର କଥା ନ ଶୁଣି କୂଅ ଭିତରକୁ ଡେଇଁ ପଡ଼ିଲା। କୂଅ ଭିତରେ ପହଞ୍ଚି ସେ ପାଣି ପିଇଲା, କିନ୍ତୁ ପାଣି ଜମା ମିଠା ନଥିଲା। ଛେଳି କହିଲା, ବାବୁସାନ ଭାଇ, ପାଣି ତ ମିଠା ଲାଗୁନି। ଚୁପ୍ କର। ଏବେ ବାହାରକୁ ଯିବା ସମୟ। ତୁମେ ଛିଡ଼ା ହୁଅ, ମୁଁ ତୁମ ମୁଣ୍ଡ ଉପରେ ଚଢ଼ି ବାହାରକୁ ଯିବି। ତାପରେ ମୁଁ ତୁମକୁ ଟାଣି ନେବି। ବିଲୁଆ ଛେଳିର ପିଠି ଏବଂ ଶିଙ୍ଗକୁ ସିଡ଼ି ଭଳି ବ୍ୟବହାର କରି କୂଅ ବାହାରକୁ ଡେଇଁଗଲା। ବାହାରକୁ ଆସି ସେ ଧୂଳି ଝାଡ଼ି ହସିବାକୁ ଲାଗିଲା। ଛେଳି କାନ୍ଦି କହିଲା, ବାବୁସାନ ଭାଇ, ତୁମେ ତ ଉପରକୁ ଆସିଗଲ। ଏବେ ହାତ ବଢ଼ାଅ, ମୋତେ ଟାଣି ନିଅ। ହେ ବୋକା ଛେଳି, ତୋର ଯଦି ମୁଣ୍ଡରେ ବୁଦ୍ଧି ଥାନ୍ତା, ତୁ କେବେ ବି ମୋ କଥାରେ ପଡ଼ିନଥାନ୍ତୁ। ଏବେ ସେଇଠି ବସି ରୁହ, ମୁଁ ଚାଲିଲି ମୋ ରାସ୍ତାରେ। ବିଲୁଆଟି ଚାଲିଗଲା ପରେ ଠେକୁଆଟି କାଉକୁ ଡାକି ଆଣିଲା। କାଉ ଜଙ୍ଗଲର ଅନ୍ୟ ପଶୁମାନଙ୍କୁ ଡାକି ଆଣିଲା ଏବଂ ସେମାନେ ଏକ ବଡ଼ ଦଉଡ଼ି ସାହାଯ୍ୟରେ ଛେଳିକୁ ବାହାରକୁ ବାହାର କଲେ। ଠେକୁଆ କହିଲା, ରୂପା ଭଉଣୀ, ଜାଣିଲ ତ, ବିନା ଚିନ୍ତା କରି କାମ କଲେ ଏମିତି ଅବସ୍ଥା ହୁଏ। ଛେଳି କହିଲା, ହଁ ଠେକୁଆ ନାନୀ, ମୁଁ ମୋର ଭୁଲ ବୁଝିପାରିଲି। ଏଣିକି ମୁଁ ସାବଧାନ ରହିବି।